ଦର୍ଶକ ବନ୍ଧୁ, ପ୍ରତ୍ୟେକ ହିନ୍ଦୁ ଧର୍ମର ଲୋକ ଗଣେଶକୁ ପୂଜା କରିଥାନ୍ତି। କିନ୍ତୁ ଆମେ କ'ଣ ଜାଣିଛନ୍ତି ଆମେ କାହିଁକି ଗଣେଶ ପୂଜା ପାଳନ କରନ୍ତି? ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ହିନ୍ଦୁ ଧର୍ମରେ ସମସ୍ତ ଶୁଭ କାମର ଆରମ୍ଭ ହୋଇଥାଏ ବିଘ୍ନ ବିନାଶଙ୍କ ଠାରୁ। ବିଦ୍ୟାଧିପତି ହେଉଛନ୍ତି ଗଣେଶ, ସେ ମଧ୍ୟ ଅଗ୍ରପୂଜ୍ୟ। ଭାଦ୍ରବ ମାସ ଶୁକ୍ଳ ଚତୁର୍ଥୀ ତିଥିରେ ଧରାପୃଷ୍ଠରେ ଅବତରଣ କରିଥାନ୍ତି ଭଗବାନ ଶ୍ରୀ ଗଣେଶ। ସେହି ଦିନଟିକୁ ଆମେ ସମସ୍ତେ ଗଣେଶ ପୂଜା ଭାବେ ପାଳନ କରିଥାନ୍ତି। ଗଣେଶ ବୁଦ୍ଧି ଓ ଜ୍ଞାନର ଦେବତା ଅଟନ୍ତି। ମନ୍ଦିର, ଘର ଓ ବିଦ୍ୟାଳୟମାନଙ୍କରେ ଗଣେଶ ଚତୁର୍ଥୀ ମହା ଆଡ଼ମ୍ବରେ ପାଳନ କରାଯାଏ। ରଙ୍ଗ ବେରଣର ତୋରଣରେ ସଜା ହୋଇଥାଏ ପୂଜା ମଣ୍ଡପ, ଆଉ ସେହି ମଣ୍ଡପରେ ବିରାଜିତ ହୋଇଥାନ୍ତି ବିଘ୍ନ ବିନାଶକ ଗଣେଶ। କେବଳ ମଣ୍ଡପରେ ନୁହେଁ, ବରଂ ସବୁ ହିନ୍ଦୁ ଧର୍ମଙ୍କ ଘରେ ପୂଜା ପାଇଥାନ୍ତି ମଧ୍ୟ। ପୁରାଣ କଥାରେ ବର୍ଣ୍ଣନା ଅନୁସାରେ କୁହାଯାଏ କି ଯେତେବେଳେ ଭଗବାନ ଶିବ ଓ ମା ପାର୍ବତୀଙ୍କ ଦୁଇ ପୁତ୍ରଙ୍କୁ ସମଗ୍ର ବ୍ରହ୍ମାଣ୍ଡର ପରିକ୍ରମା କରିବାକୁ କୁହାଗଲା, ସେତେବେଳେ କାର୍ତ୍ତିକ ମୟୂର ଉପରେ ବସି ବ୍ରହ୍ମାଣ୍ଡର ପରିକ୍ରମା କରିଥିଲେ, କିନ୍ତୁ ଭଗବାନ ଗଣେଶ ମୂଷିକ ଉପରେ ବସି ତାଙ୍କ ପିତାମାତାଙ୍କୁ ପରିକ୍ରମା କରିଥିଲେ ଓ କହିଥିଲେ କି ପିତାମାତା ହିଁ ସମଗ୍ର ବ୍ରହ୍ମାଣ୍ଡ ମୋ ପାଇଁ। ତାଙ୍କର ବିଚକ୍ଷଣ ବୁଦ୍ଧି ପାଇଁ ତାଙ୍କୁ ବୁଦ୍ଧିଦାତା ମଧ୍ୟ କୁହାଯାଏ। ପ୍ରଭୁ ଶ୍ରୀ ଗଣେଶ ମାତା ପାର୍ବତୀଙ୍କ ମଳିରୁ ଜନ୍ମ ହୋଇଥିଲେ, ସେଥିପାଇଁ ଏହି ଦିନଟିକୁ ଆମେ ଗଣେଶ ପୂଜା ରୂପେ ପାଳନ କରିଥାନ୍ତି। ପୌରାଣିକ କଥା ଅନୁସାରେ ମାତା ପାର୍ବତୀ ନିଜ ସ୍ନାନ କରିବା ସମୟରେ ଦ୍ୱାର ସମ୍ମୁଖରେ ପ୍ରହରୀ ଦେବା ନିମନ୍ତେ ଶରୀରର ଅଙ୍ଗମଳିରୁ ଏକ ପୁତ୍ର ଜନ୍ମ କଲେ, ଯାହାର ନାମ ଦେଲେ ଗଣେଶ। ଭଗବାନ ଶିବ ଓ ଗଣେଶଙ୍କ ମଧ୍ୟରେ ଯୁଦ୍ଧ ମଧ୍ୟ ହୋଇଥିଲା। ଏହି ଯୁଦ୍ଧରେ ପ୍ରଭୁ ଶ୍ରୀ ଗଣେଶଙ୍କର ମସ୍ତକ ଛେଦନ କରିଦେଇଥିଲେ ଭଗବାନ ଶିବ। ହେଲେ ଭଗବାନ ଶିବ ଜାଣିନଥିଲେ ତାଙ୍କର ପୁତ୍ର ବୋଲି। ମାତା ଆସି କହିବାରୁ ଭଗବାନ ଶିବ ଉତ୍ତର ଦିଗକୁ ମୁଣ୍ଡ କରିଥିବା ଏକ ହସ୍ତୀର ମୁଣ୍ଡ ଯୋଡ଼ି ଶ୍ରୀ ଗଣେଶଙ୍କୁ ପୁନର୍ଜୀବିତ କରିଥିଲେ।